ଖସିବାରେ ଲାଗିଛି ଅତ୍ୟାଧୁନିକ ସାତ ମହଲା ବିଶିଷ୍ଟ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 2018 ନିର୍ମିତ ଏହି ଚିକିତ୍ସାଳୟଟି ମାଲକାନଗିରି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ଅନେକ ଲୋକଙ୍କ ପାଇଁ ସାହା ଭରସା ପାଲଟିଥିବା ବେଳେ ବର୍ତ୍ତମାନ ଏହା ମାଟି ମଧ୍ୟରେ ଧସି ହୋଇଯାଉଥିବା ଘଟଣା ଜିଲ୍ଲା ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ପୂର୍ବରୁ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଥିବା ବେଳେ ଏଥିରେ ସୁଧାର ଆଣିବା ପାଇଁ ତତ୍କାଳୀନ ରାଜ୍ୟ ସରକାର ଜିଲ୍ଲାରେ ଅତ୍ୟାଧୁନିକ ଚିକିତ୍ସାଳୟର ଉଦ୍ଘାଟନ କରିଥିଲେ। ଏହି ଚିକିତ୍ସାଳୟ ହେବା ପରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାରେ ଆସିଥିଲା ଅନେକ ପରିବର୍ତ୍ତନ। ଜିଲ୍ଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇଁ ବିଶେଷ ରୂପେ ବାହାର ରାଜ୍ୟକୁ ଯିବାକୁ ପଡ଼ୁନଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ପ୍ରକାରର ସେବା ମିଳୁନଥିବାରୁ ପଡ଼ୋଶୀ ଛତିଶଗଡ଼ର ଅନେକ ରୋଗୀ ମଧ୍ୟ ମାଲକାନଗିରି ମୁହାଁ ହୋଇଥିଲେ। ତେବେ ଏପରି ସ୍ଥଳରେ ଜିଲ୍ଲା ପାଇଁ ଏହା ଏକ ବରଦାନ ହୋଇଥିବା ବେଳେ ଏହି ଚିକିତ୍ସାଳୟ ବର୍ତ୍ତମାନ ବିପଦରେ ଥିବା ଜଣାପଡ଼ିଛି। କାରଣ ସାତ ମହଲା ବିଶିଷ୍ଟ ଏହି ଚିକିତ୍ସାଳୟର ଅନେକ ସ୍ଥାନ ମାଟି ମଧ୍ୟକୁ ଧସିବା ସହ ଚିକିତ୍ସାଳୟଟି ତଳକୁ ଦବି ହୋଇଯାଉଥିବା ଦେଖିବାକୁ ମିଳିଛି। ବିରାଟକାୟ ଚିକିତ୍ସାଳୟରେ ତଳ ମହଲାର ବିଭିନ୍ନ ସ୍ଥାନରେ ମାଟି ଦବି ନିର୍ମାଣ ହୋଇଥିବା ଗୃହର କିଛି ଅଂଶ ମଧ୍ୟ ମାଟି ମଧ୍ୟ ଦବିଯାଇଥିବା ଦେଖାଯାଉଛି, ଯାହାଫଳରେ ଚିକିତ୍ସାଳୟଟି ବିପଦପୂର୍ଣ୍ଣ ଭାବେ ତଳ ଆଡ଼କୁ ଦବିବାରେ ଲାଗିଥିବା ବେଳେ ଏହାର ଭବିଷ୍ୟତକୁ ନେଇ ପ୍ରଶ୍ନ ସୃଷ୍ଟି ହେଉଛି। ଜିଲ୍ଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଏହି ଚିକିତ୍ସାଳୟ ଏପରି ଧସିବାରେ ଲାଗିଥିବା ବେଳେ ଏହା ବିପଦକୁ ନିମନ୍ତ୍ରଣ ଦେଉଥିବା ନେଇ ଚର୍ଚ୍ଚା ହେଉଛି। ଖୁସି ଥିଲେ ଯେ ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟରରେ ସାତ ମହଳା ବିଶିଷ୍ଟ ମେଡ଼ିକାଲ ହେଉଛି ବୋଲିକରି, କିନ୍ତୁ ଯେତେବେଳେ ମେଡ଼ିକାଲଟା ହେଲା ସେଦିନଠୁ ଆମେ କରୁଛୁ ଯେ ନିମ୍ନମାନର କାମ ହେଉଛି, ଏହାକୁ ତଦାରଖ କରାଯାଉ, ଏହାର ପ୍ରତିକାର କରାଯାଉ। ସେ ସମୟଠୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସର କିମ୍ବା ପ୍ରଶାସନିକ ଅଧିକାରୀ କୌଣସି କଥାକୁ ଗୁରୁତ୍ୱ ଦେଲେ ନାହିଁ, ଯାହାଦ୍ୱାରା କି ଆଜି ବିଭିନ୍ନ ଜାଗାରେ ବିଭିନ୍ନ ଚାମ୍ବରମାନଙ୍କୁ ଯାଆନ୍ତୁ, ଆପଣଙ୍କର ସବୁ ଟାଇଲ୍ ଯାକ ଖସି ଦବି ଯାଉଛି, ସିଲିଂ ଖସୁଛି, ଲିଫ୍ଟ ବନ୍ଦ ହୋଇଯାଉଛି, ରୋଗୀମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନ କେହି ମଧ୍ୟ ଏହାକୁ ଆଖିଦୃଶିଆ କାମ ମାନେ ଏଇଟାକୁ ଠିକ୍ କାମ କରୁନାହିଁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ, ମେଡ଼ିକାଲ ଅଫିସର ଦାୟୀ, ଯେଉଁ ପୂର୍ତ୍ତ ବିଭାଗ ଦାୟୀ, କି 6 ମାସ ହେଲା ଆମେ ଦେଖିପାରିଲୁନି ବା ଅନୁଭବ କରୁଛୁ, ଆସ୍ତେ ଆସ୍ତେ ବିଭିନ୍ନ ଜାଗାରେ ଫ୍ଲୋର ଟାଇଲ୍ ସବୁ ଭିତରକୁ ଦବି ଯାଉଛି। ତେଣୁ ଆମର 3 ମାସ ତଳେ ଆମେ ଜଣେଇଥିଲୁ ସୁପରିଟେଣ୍ଡିଂର ଆରଏନ୍ବିକି, ଆମର ଏଡିଏମ୍ ଅଫିସ୍ ଆଗରେ ବା ଅଲ୍ଟ୍ରାସାଉଣ୍ଡ ରୁମ୍ ଆଗରେ ଯେଉଁ ଫ୍ଲୋର ଥିଲା ସେ ଦବି ଯାଇଥିଲା। ଆମର ଚିଠି ପାଇଲା ପରେ ଆସି ସେମାନେ ରିପେୟାର କରିଥିଲେ। ପୁଣି ଏବେ ଦେଖିଲୁଣି ଆମର ମାଟ୍ରନ୍ ଅଫିସ୍, ଡେଣ୍ଟାଲ୍ ଓପିଡ଼ି, ପିଡ଼ିଆଟିକ୍ସ ଓପିଡ଼ି ଆଗରେ ସେ ମଧ୍ୟ ଫ୍ଲୋର ଦବି ଯାଇଛି। ତା ସାଙ୍ଗେ ସେ ମଧ୍ୟ ଆମର IPH ଲାବୋରେଟୋରୀ ଅଛି, ତା'ର ମଧ୍ୟ ଫ୍ଲୋର ଦବିଛି ଆଉ ସାଇଡ଼୍ ଭାଙ୍ଗି ଯାଇଛି। ଉପର ଫାର୍ଷ୍ଟ ଫ୍ଲୋର୍ରେ ମଧ୍ୟ ମାଟ୍ରନିଟି ୱାର୍ଡ଼ରେ ସେଠି ମଧ୍ୟ ଫ୍ଲୋର ଦବିଛି ଆଉ ଟାଇଲ୍ ଭାଙ୍ଗିଗଲାଣି। ତେଣୁ ଆମେ ଶଙ୍କାକୁଳ ମଧ୍ୟ ଅବସ୍ଥାରେ ଅଛୁ, କାରଣ ଯଦି ସାଙ୍ଗେ ସାଙ୍ଗେ କର୍ତ୍ତୃପକ୍ଷ ବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯଦି ପଦକ୍ଷେପ ନ ନେବେ ଅସୁବିଧା ହୋଇପାରେ, ସେଥିପାଇଁ ଆମେ ମଧ୍ୟ ଜଣେଇଛୁ ଆଉ ପୁଣି ମଧ୍ୟ ତାଙ୍କୁ ରିମାଇଣ୍ଡର ଦେବୁ। ଇଞ୍ଜିନିୟରିଂ ସଂସ୍ଥା କହିବେ, ମୁଁ ତ କହିପାରିବି ନାହିଁ, କିନ୍ତୁ ଆମର କଥା ହେଉଛି ବା ଆମର ଦାୟିତ୍ୱ ବର୍ତ୍ତମାନ ଆମେ ତାଙ୍କୁ ଅବଗତ କରିବୁ ଆଉ ଯଥାଶୀଘ୍ର ତା'ର ମରାମତି ଏବଂ ଦାୟିତ୍ୱ ନେବାକୁ ପଡ଼ିବ। ଭୁବନେଶ୍ୱରରୁ ଦିଲୀପ ମୁଦୁଲିଙ୍କ ରିପୋର୍ଟ, ONA ଖବର।